ଆପଣ ମାନଙ୍କୁ ସତ୍ୟରଞ୍ଜନ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ଆଜ୍ଞା ମନକୁ ନେଇକି ଆସିଛୁଁ ସଞ୍ଚାର କଲା ଆଜ୍ଞା, କଥାବାର୍ତ୍ତା ସୁଖ ଦୁଃଖ ଟିକେ ହେମା ଆର୍ ଆଜ୍ଞାଙ୍କର ବିଷୟ ଟିକେ ଜାନ୍ମା। ତ ଆଜ୍ଞା ସତ୍ୟରଞ୍ଜନ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ପହିଲା ଆପଣଙ୍କ ପରିଚୟ ଦଉନ୍। ମୋର ନାଁ ହଉଛେ ଚକ୍ରପାଣି ସେ, ଘର ହଉଛେ ବୈତାଲି, ବ୍ଲକ ଝାରବଙ୍ଗ, ଜିଲ୍ଲା ବରଗଡ଼। ଆମର ଏ ଓଡ଼ିଶାର ପଶ୍ଚିମ କଳା ହଉଛେ ସଞ୍ଚାର କଳା। ଏ ସଞ୍ଚାର କଳାକୁ ମୁଇଁ ଦୀର୍ଘ 45 ବରଷ ହେଲା ନିଜ ପେଶା ରୂପରେ 17 ଜିଲ୍ଲାରେ ମୁଁ ଯାଇକିରି ପରିବେଷଣ କରି ଏଥିରେ ଭଲ ଭାବେ ପରିଚିତ ହେଇପାରିଛେ। ଏଇଟା ମୋର ଗୋଟେ ନିଜର ଗୌରବ। ଠିକ୍ ଅଛି ଆଜ୍ଞା, ବୋଲେ ଆପଣଙ୍କର ଗୁରୁ? ହଁ, ମୋର ଗୁରୁ ଏନ୍ତା ସଞ୍ଚାର ବାୟକ ଥିଲେ, ମୋର ନିଜର ଜନ୍ମ କଳା ବାପା ଥିଲେ, ତାଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର। ସେ ବର୍ତ୍ତମାନ 30 ବର୍ଷ ହେଲା ଦେହାନ୍ତ ହେଲେନ, ଆଉ ତାଙ୍କର ପରେ ଯାହା ଶିକ୍ଷା ଦେଇଛନ୍ ସେ ଶିକ୍ଷାକେ ମୁଇଁ ସବୁ ଆଡ଼କେ ବୁଲିକିରି ଗୁରୁଙ୍କର ନାଁ ଜାଣିଛି। ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲଗ୍ ଚ୍ୟାନେଲରୁ ସ୍ୱାଗତ। ଆପଣଙ୍କ ଆଡ୍ରେସ ଟିକେ ଆଉ ଆପଣଙ୍କର ପରିଚୟ ଟିକେ। ମୋର ନାଁ ହେଉଛି ପ୍ରଫୁଲ୍ଲ ସାହୁ, ମୋର ଗାଁ ହେଉଛି ସଂକ୍ରି, ଗୁରୁଙ୍କ ନାଁ ହେଉଛି ଚକ୍ରପାଣି ସେଠ, ଝାରବନ୍ଦ ବ୍ଲକ ବରଗଡ଼ ଜିଲ୍ଲା। ମୁଇଁ 15 ବର୍ଷ ହେଲା ପାଲା ପାର୍ଟିରେ ଯାଉଛେ, ଆଉ ସଞ୍ଚାର ମାଧ୍ୟମରେ ବି ଯାଉଛେ, ଆଉ ଗୁରୁଙ୍କର ସାଙ୍ଗେ ନାଚିକିରି ଚାଲିଛି ମୋର ପ୍ରୋଗ୍ରାମ ଏନ୍ତା। ମୋ ନାଁ ହେଉଛି ତେଜରାଜ ମହାପାତ୍ର, ବ୍ଲକ ହେଉଛି ଝାରବନ୍ଦ, ଜିଲ୍ଲା ହେଉଛି ବରଗଡ଼, ମୋର ଗୁରୁ ହେଉଛନ୍ତି ଚକ୍ରପାଣି ସେଠ। ମୋର 35 ବର୍ଷ ହେଲା ସଞ୍ଚାର କଲା, ଏହି କଲାରେ ମୁଁ ପରିପୋଷଣ ଏବଂ ପରିବେଷଣ କରିକିରି ମୁଁ ଚଲୁଛେ। ସେଇ ପୁରାତନ ଯୁଗର ଗୀତ ଗୋଟେ ଉଦ୍ଧାର କର୍ମା ହେଇଯିବ ତାହେଲେ। କଲା ତ କଳା ରାଧେ ବୋଇଲ ମୋତେ, ରାଧେ ବୋଇଲ ମୋତେ, ସୁନ୍ଦରୀ ଅଛ ବୋଲିକିରି ମୋତେ କଲା କଲା ବୋଲିକିରି ଯେ ବାନୁଛ, ମୁଇଁ କଲା ହେଲେ ବି ସଂସାରରେ କେଡ଼େ ସୁନ୍ଦର ଦିଶୁଛେ। ତୁମେ ଯଦି ଗୁରିଅ କି କଲା ଜିନିଷ କେ ତ୍ୟାଗ କରି ପାରିଲ କେ ନାଇଁ ବୋଲିକି କୃଷ୍ଣ ଉତ୍ତର କାଁ ବୋଲିକିରି ଦେଲେ, ଭୂମି ତ କେତେ ନିଶ୍ଚୟ ଆପଣମାନେ ବି ଶୁଣୁଥିବେ, ବହୁତ ଭଲ ଲାଗ୍ଲା ଶୁଣବାକେ ବି, ଆମକୁ ବି ଗୋଡ଼ ପୁରା ହଲି ଯାଉଥିଲା ନାଚବାର୍ ଲାଗି, ବହୁତ ଭଲ ଲାଗ୍ଲା, କଣ୍ଠ ବି ଭଲ ଅଛନ୍ ଆଜ୍ଞାଙ୍କର। ଆଜ୍ଞା ଆଉ ଆପଣଙ୍କ ନାଚବାର କେତେ ବର୍ଷ ହେଲା? ମୋର ନାଚବାର 45 ବର୍ଷ ହେଲା,
45 ବର୍ଷ ନାଚିଲା ପରେ ମୋତେ ବର୍ତ୍ତମାନ ଏଇଟା ଏଇ ବର୍ଷ ଗଲେ 2022 ଗଲେ 23ରେ ମୋତେ 70 ବର୍ଷ ହେବା ମୁଁ କଳାକାରଙ୍କର ଭତ୍ତା ବି ଆମର ଓଡ଼ିଶା ସରକାର ମୋତେ ପ୍ରଦାନ କଲି 3 ବର୍ଷ ହେଲା କହୁଛେ ଯେ ଆଜ୍ଞା ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛି ମୋର ଫ୍ୟାମିଲିରେ ମୋର ପୁଅ ଦୁଇ ଗୋଟେ ଆର୍ ଝିଅ ଗୋଟେ ପୁଅ ବିଏ କରିକରି ସେ ବର୍ତ୍ତମାନ ରାଜମିସ୍ତ୍ରୀ ଅଛେ ଆଉ ଝିଅ ଗୋଟେ ଅଙ୍ଗନବାଡ଼ି ଅଛେ ଆଉ ମୋ ସ୍ତ୍ରୀ ସାଙ୍ଗେ ଆମେ 2 ଜଣ ନାତି ନାତୁଣୀ ଅଛନ୍ 4ଟା 3ଟା ନାତୁଣୀ ଗୋଟିଏ ନାତି ଆଉ ପୁଅ ବୋହ ସାଙ୍ଗେ ଆମେ ସମସ୍ତେ ଗୋଟେ ପରିବାର ହେଇକରି ଚଲୁଛୁ ଆଜ୍ଞା ଆପଣଙ୍କ ଘରେ କେନ୍ତା ସପୋର୍ଟ କରସନ୍ ଘରେ ବହୁତ ସପୋର୍ଟ କରସନ୍ ଆଜ୍ଞା ମୁଁ ଯେତେବେଳେ ନାଚି ଯିବାର ଲାଗି ଗଲେ ମୋ ସ୍ତ୍ରୀ ମୋର ଉପରେ ଏତେ ଆଗ୍ରହ କରସି ଯେ କପଡ଼ା ଲତା ସଫା ରଫା କରିଦେଇକିରି ମୋତେ କୌଣସି ରମର କେନିକି ଯଦି ବି ପଇସା ପତ୍ର ଆବଶ୍ୟକ ଅଛେ ବୋଲେ ବି ମୋତେ ଖୋଜବାର ନାଇଁ ପଡ଼େ କାହିଁଥିର୍ ଲାଗି ବୋଲେ ମୁଁ ଗଲେ ଭଲ କରି 2 ପଇସା ରୋଜଗାର କରିକିରି ଘରକେ ଦଉଛେଁ ମୋର ସ୍ୱାମୀ ଯଦି ଘରୁ ଯିବେ ତାହେଲେ ଆଜି 5 ଟଙ୍କା କାନ ମୁଁ ଖର୍ଚ୍ଚା କଲି କାଲି ମୋର ଘରକେ 500 ଟଙ୍କା ଆସବା ବୋଲିକି ସେ ବହୁତ ଉତ୍ତେଜ ହେଇକିରି ମୋର ପରିବାର ସମସ୍ତେ ଫ୍ୟାମିଲି ଯେତେ ଅଛନ୍ ଏଣ୍ଟାର ଫ୍ୟାମିଲି ସମସ୍ତେ ମୋତେ ବହୁତ ସହଯୋଗ କରସନ୍ ମୋର ପରିବାର ସହଯୋଗ କରିବାର ସାଙ୍ଗେ ସାଙ୍ଗେ ମୋର ଗାଁର ଯେତେ ଅଛନ୍ ସମସ୍ତେ ଯାହା ବି ହଉ ଆମର ଝାରବନ୍ଦ ବ୍ଲକରେ ଗୋଟେ ଏପରି ସୁନ୍ଦର ସଞ୍ଚାର କଳା ବାୟକଟେ ବାହାରିଲେ ଆରୁ ଆମର ଗାଁର ଗୋଟେ ଗୌରବ ରଖିଲେ ଆମର ବ୍ଲକର ଗୌରବ ରଖିଲେ ତାପରେ ଆମର ଜିଲ୍ଲାର ଗୌରବ ରଖିକିରି ଆମର ଓଡ଼ିଶାରେ ଯେହେତୁ ସୁନାମଟେ ଅର୍ଜନ କରିଛନ୍ ଏଇଟା ଆମର ଗାଁ ପକ୍ଷେ ବହୁତ ଧନ୍ୟବାଦ ବୋଲିକିରି ସମସ୍ତେ ବହୁତ ପ୍ରଶଂସା କରସନ୍ ତ ଠିକ୍ ଅଛେ ଆଜ୍ଞା ଆମର ଦର୍ଶକମାନଙ୍କେ ଏହା ତ ଭଲ ଗାନାଟେ ଆପଣଙ୍କ ଯେନ୍ଟା ବହୁତ ଭଲ ଲାଗ୍ସି ସେ ଗାନାଟେ ଦର୍ଶକମାନଙ୍କୁ ଶୁଣନ୍ତି ଆଚ୍ଛା ଆଚ୍ଛା ଗୀତଟେ ଗାଇବି ନୂଆ ଗୀତଟେ ବର୍ତ୍ତମାନ ଖେଳରେ ଯେପରି କ୍ରିକେଟଟା ତାର ମାନେ ସୁପର ମାରିଛେ ସେଇ କ୍ରିକେଟକୁ ଅନୁବାଦ କରିକିରି ଗୋଟେ ସୁନ୍ଦର କ୍ରିକେଟର 17 ଯତମତିନି ଖୁଟା ଗାଡ଼ିଛୁ ଭକତମାନଙ୍କର ସାଙ୍ଗେ ତୁ ହିଁ କ୍ରିକେଟ ଖେଳୁଛୁ 17 ଯତମତିନି ଖୁଟା ଗାଡ଼ିଛୁ ଭକତମାନଙ୍କର ସାଙ୍ଗେ ତୁ ହିଁ କ୍ରିକେଟ ଖେଳୁଛୁ ଜାଣିଗଲି ହରି ତୋର ଚଳନ ମାରିଦେଲୁ 108 ରନ ଜାଣିଗଲି ହରି ତୋର ଚଳନ ମାରିଦେଲୁ 108 ରନ ତୁଇ ମାସେ କି ବର୍ଷେ ଖାଲି କରିଥା ୱେଟିଂ ତୁଇ ଦେହ ଖେଳୁଥିବୁ ଗା ତୁଇ ଖେଳୁଥିବୁ ଗା ତୋର ବଲ୍ କେ କେଚ୍ କଲେ କର୍ମି ବେଟିଂ ଖେଳୁଥିବୁ ଗା ତୁ ଖେଳୁଥିବୁ ଗା ତୋର ବଲ୍ କେ କେଚ୍ କଲେ କର୍ମି ବେଟିଂ ଭକ୍ତ ଭଗବାନଙ୍କୁ ଏପରି ନିନ୍ଦା ଅବସ୍ଥାରେ ଏଇ ଗୀତଟା ଗାଉଛେ ତୋର ପାଖେ ଅଛେ କି ପର ମୋର ପାଖେ ଅଛେ ଏମ୍ପିଆର ରନ୍କୁ ଦୌଡ଼ିଲା ବେଲେ ହଉ ବାବୁ କରିଦେ ମୁଁ ତାଜା ବେଟି ଜାଣିଗଲି ହରି ତୋର ଚଳନ ମାରିଦେଲୁ 108 ରନ ଜାଣିଗଲି ହରି ତୋର ଚଳନ ମାରିଦେଲୁ 108 ରନ ତୁ ଖେଳୁଥିବୁ ଗା ତୁ ଖେଳୁଥିବୁ ଗା ତୁ ଖେଳୁଥିବୁ ଗା ତୁ ଖେଳୁଥିବୁ ଗା ତୋର ବଲ୍ କେ କ୍ୟାଚ୍ କଲେ କର୍ମି ବ୍ୟାଟିଂ ତୁ ଖେଳୁଥିବୁ ଗା ତୁ ଖେଳୁଥିବୁ ଗା ତୋର ବଲ୍ କେ କ୍ୟାଚ୍ କଲେ ମହାଦେବ ବାବା ପାର୍ବତୀ ହକା ହେବେ ଠକ ନମସ୍କାର।
ବହୁତ ସୁନ୍ଦର ବଜଉଛନ୍ ଆର୍ କଣ୍ଠ ବି ଭଲ ଅଛେ, ଆମର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା ମୋର ଆଶା। ଯେ ଆଜ୍ଞା ଆପଣ ତ କେନ୍ଥେ ଜାଣିଲେ ଯେ ମୋର କଲା ଗୋଟେ ଅଛେ, ଆର୍ ଏଇଟା ବଜାବାର ଗାଇବାରଟା ଏଇଟା ବହୁତ କଡ଼ା କାମ। ବଜେ ବଜେ ଗାଇବାରଟା ଗୋଟେ ଆଜ୍ଞା ବହୁତ ପୂର୍ବ ଜନ୍ମର କଥା ସୋର ଲାଗ୍ସି। ଆମର ଗାଁରେ ଜଣେ ମାଷ୍ଟର ଥିଲେ, ଆମେ ଚାର ଭାଇ ହଉ। ସେ ଚାର ଭାଇ ଭିତରୁ ସେ ମାଷ୍ଟର ଯାଇକିରି ମୋର ବାପାକେ କହିଲେ ଯେ କାଁ କରବ ବାବା, ତୁମର ଚାରିଟା ପୁଅ ଜନ୍ମ କଲେ ଯେ ସବୁ ନାଗର ଦୁଲି ଡେଣୁ ଛୁଆ ଗୁଡ଼ାକ ଜନ୍ମ ହେଇଗଲେ। ତୁମେ ଏଡ଼େ ବଡ଼ କଳାକାରଟେ ଥିଲ, ତୁମର ପୁଅମାନେ ଯଦି ପାଲିଆଟେ ଧରିନି ଜାଣିଲେ ହଲିଆର ହେବାର ବୁଦ୍ଧି ଯଦି କରୁଛନ୍ ବୋଲେ ଧନ୍ୟ ଧନ୍ୟ ତୁମର ପୁଅ ଜନ୍ମ କରା ବୋଇଲେ। ସେଦିନ ମୋର ବ୍ଲଡ଼ ଟିକେ ଗରମ ହେଲା। ତୋତେ ଆସନ୍ତା ବର୍ଷର ଇ ଦିନେ ତୋତେ ଦେଖେଇଦେବି ମାଷ୍ଟର ବୋଇଲେ। ଆର୍ ସେ ଜିଦ୍ କରିକିରି ଆମର ଘର ପୋଡ଼ ହଲ୍ରେ ଥିଲା, ସେ ପୋଡ଼ ହଲ୍କେ ଚରି ଚରି ମୋର ବାପାଙ୍କର ଅଧାରୁ ଅଧିକ ବହିକେ ମୁଇଁ ତାର ମାନେ ମୁଖସ୍ଥ କରିଦେଲି। ଆଉ ତାପରେ ସତକୁ ସତ ସେ ଯେନ୍ ଅଷାଢ଼ ମାସେ ମୋତେ କହିଥିଲେ, ସେ ଅଷାଢ଼ ମାସ ହେଲା ବୋଲି ହେଲା ବେଲେ ମୁଁ ଆମର ଗାଁ ରଥଯାତ୍ରାରେ ତାଙ୍କୁ ମୋର ଖେଳିକି ଦେଖେଇ ଦେଇଥିଲି। ସେ ଖୁସି ହେଇକିରି ମୋତେ ସେ ଯୁଗର 50 ଟଙ୍କା ଗୋଟେ ପ୍ରାଇଜ୍ ଦେଇଥିଲେ। ଠିକ୍ ଅଛି ଆଜ୍ଞା, ଏଇଟା ବି ନିହାତି ସାଧାରଣ କଥା ନୁହେଁ। ବହୁତ କଲା ଥିବା ବେଲେ ଯେ ଭଗବାନ ଦେଇଥିବେ କଲା ବେଲେ ଯେ ଆପଣଙ୍କ ଦ୍ୱାରା ହେଇପାରବା ସାଧାରଣ। ସେ ବନେ ପଢ଼ାପଢ଼ି ମାନେ ପୁରାଣ ବିଷୟ ବନେ ସବୁ କୁହାପଡ଼ ସେଇଥି ଲାଗ୍ସି ଲାଗ୍ସି। ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ଆପଣ ବି ତ ଆସିଛନ୍, ଆଉ ଲାଷ୍ଟରେ ଗୋଟେ ପଦେ ଜାଣା ଗୋଟେ ହଉ। ଦେବି ଦେବି ପଦେ ସମ୍ବଲପୁରୀ, କାହିଁକି ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଜ୍ଞାନୀ ରହିବେ କାହିଁ। ଆମର ପଶ୍ଚିମ ଓଡ଼ିଶାଟା ହେଉଛି ସମ୍ବଲପୁରୀ ଭାଷା, କୌଶଳୀ ଭାଷା। କୌଶଳୀ ଭାଷାରେ ମୋର ନିଜର ବର୍ଣ୍ଣନାରୁ ଗୋଟେ କି ଦଣ୍ଡେ ଦେଉଛେ। ଠିକ୍ ଅଛି ଆଜ୍ଞା, ହଁ ହଁ ହଉ ତାହେଲେ ହବ। ଷାଠେ ଯାଇ ମୋତେ ସତୁର ହେଲା ରେ, ଷାଠେ ଯାଇ ମୋତେ ସତୁର ହେଲା ରେ, ମୁଇଁ ହେଲି ନ ଯିବାର ବତର ରେ, ମୋତେ ଜଲ୍ଦି ଜଲ୍ଦି ବାହାର କର, ମୋତେ ଜଲ୍ଦି ଜଲ୍ଦି ବାହାର କର ରେ, ମୋତେ ଜଲ୍ଦି ଜଲ୍ଦି ବାହାର। ପଦ କାଁ ବୋଇଲେ ଏହା ମୋର ଗାଈ ଦେବ ଚିତା ଚୈତନ ତହିଁ ଲେଖା ଥିବା ରାମ ନାମ, ହାରେ ତହିଁ ଲେଖା ଥିବା ରାମ ନାମ, ଦେଖେ ମୋର ପିନ୍ଧାଇ ଦେବ ତୁଳସୀର ମା।
जय मनोजिनी वृंदावन सेन रही शंकला ठाकुर रे मते जल्दी ଠିକ ଅଛେ ଆଜ୍ଞା ଆପଣ ବହୁତ ମୂଲ୍ୟ ସମୟକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ତ ଦର୍ଶକ ବନ୍ଧୁ ଆପଣମାନଙ୍କ ଭିଡ଼ିଓଟା କେନ୍ତା ଲାଗ୍ଲା ନିଶ୍ଚୟ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ଆରୁ ଜଣାବେ ଜୟ ହିନ୍ଦ ନମସ୍କାର।